ଡରାଇଲାଣି ଚତୁର୍ଥ ଲହର ଆଶଙ୍କା, ଆସନ୍ତା 4 ସପ୍ତାହ ଗୁରୁତ୍ୱପୂର୍ଣ୍ଣ। ସଂକ୍ରମଣ ବଢ଼ାଉଛି ଓମିକ୍ରନ୍ 9 ଉପପ୍ରଜାତି। ଦେଶରେ ବଢ଼ିଲା ରାଜ୍ୟରେ 6 ନକା। ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ। ନିୟମ ନ ମାନିଲେ ଫେରିବ କଟକଣା। ତ ବର୍ତ୍ତମାନ ସମୟରେ ଦେଶରେ ଦ୍ରୁତ ଗତିରେ ପୁଣି ଥରେ ବଢ଼ି ଚାଲିଛି କରୋନାର ଲହର। ତ ସଂକ୍ରମଣ ବଢ଼ାଉଛି ଓମିକ୍ରନ୍ 9ର ଉପପ୍ରଜାତି। ତ ଦେଖିବା ଓମିକ୍ରନ୍ 9ଟା ଉପପ୍ରଜାତି ଦେଶରେ ବର୍ତ୍ତମାନ ସଂକ୍ରମଣ ବଢ଼ାଉଥିବା ବେଳେ କ'ଣ ରହିଛି ସବୁ ଅପଡ଼େଟ୍। ତ ଦେଖନ୍ତୁ ଭୁବନେଶ୍ୱର, କରୋନା ଚତୁର୍ଥ ଲହରକୁ ନେଇ ଡର ଆରମ୍ଭ ହୋଇଯାଇଛି। ଦେଶର ବିଭିନ୍ନ ରାଜ୍ୟରେ ଆକ୍ରାନ୍ତଙ୍କ ମାମଲା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଦେଶରେ ବିଭିନ୍ନ ରାଜ୍ୟରେ ଏଇ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗି, ଯଦିଓ ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ଉଦ୍ବେଗଜନକ ହୋଇନାହିଁ, ଅର୍ଥାତ୍ ଓଡ଼ିଶାରେ ସ୍ଥିତି ବର୍ତ୍ତମାନ ସେତେ ଖରାପ ନାହିଁ, କିନ୍ତୁ ଆଗୁଆ ସତର୍କ ନହେଲେ ପୂର୍ବ ଭଳି ପୁଣି ସେହି ଅବସ୍ଥା ଭୋଗିବାକୁ ପଡ଼ିବ। ତ କ'ଣ ରହିଛି ଆସନ୍ତା 4 ସପ୍ତାହ ପରିସ୍ଥିତି ଅଣାୟତ୍ତ ହେବାର ଆଶଙ୍କା ରହିଛି, କାରଣ ଦେଶରେ ବିଭିନ୍ନ ରାଜ୍ୟରେ କ୍ରମାଗତ ଭାବେ ମାମଲା ବଢ଼ୁଥିବାରୁ ଓଡ଼ିଶା ପ୍ରତି ମଧ୍ୟ ବିପଦ ରହିଛି। ବର୍ତ୍ତମାନ ଗମନାଗମନ କ୍ଷେତ୍ର ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ନାହିଁ, ତେଣୁ ବିଦେଶ ଫେରନ୍ତାଙ୍କ ସମେତ ପୂର୍ବଭଳି ପ୍ରବାସୀମାନେ ସଂକ୍ରମଣର ବାହକ ସାଜିବାର ଆଶଙ୍କା ବୃଦ୍ଧି ପାଇଛି। ବର୍ତ୍ତମାନ ଦିଲ୍ଲୀରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛି, ଯାହାଦ୍ୱାରା ସ୍ଥାନୀୟ ସରକାର ଲୋକଙ୍କୁ ମାସ୍କ ବାଧ୍ୟତାମୂଳକ କରିଛନ୍ତି। ତ ଦିଲ୍ଲୀରେ ଯେଉଁ ସଂକ୍ରମଣ ବର୍ତ୍ତମାନ ଦ୍ରୁତଗତିରେ ବଢ଼ିଛି, ଦେଖନ୍ତୁ କ'ଣ ରହିଛି। ସଚେତନ ଚେତାବନୀ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ସଂକ୍ରମଣ ଯାଇନି ସତର୍କ ରୁହ। ଦିଲ୍ଲୀରେ ମାସ୍କ ହେଲା ବାଧ୍ୟତାମୂଳକ, ତ ମାସ୍କ ନ ପିନ୍ଧିଲେ ଦେଖନ୍ତୁ ରହିଛି କ'ଣ ଅପଡ଼େଟ୍। ଅମାନିଆଙ୍କୁ 500 ଟଙ୍କାର ଜରିମାନା, ଅର୍ଥାତ୍ ପୂର୍ବ କଟକଣାକୁ ପୁଣି ଥରେ ଲାଗୁ କରାଯାଇଛି, ଯାହାକି ଅମାନିଆ ଅର୍ଥାତ୍ ମାସ୍କ ନ ପିନ୍ଧିଲେ 500 ଟଙ୍କା ଜରିମାନା ମଧ୍ୟ ଲାଗିପାରେ। ସେହିଭଳି 60 ବର୍ଷରୁ ଅଧିକ ଲୋକଙ୍କୁ ତୃତୀୟ ଦ୍ୱିତୀୟ ଡୋଜ୍ ପ୍ରିକସନ୍ ଡୋଜ୍ ଉତ୍ସାହଜନକ ନୁହେଁ। ରାଜ୍ୟରେ ପ୍ରିକସନ୍ ଡୋଜ୍ ଟିକାକରଣକୁ ନେଇ ଚିନ୍ତା ପ୍ରକଟ କଲା କେନ୍ଦ୍ର। ତ ଇଏ ରହିଛି ସବୁ ଅପଡ଼େଟ୍ ଯାହାକି ରହିଛି କରୋନା। ତ ଏଠି ଯାହା ରହିଛି, ହରିୟାଣାରେ ଯୋଗଦାନ ସର୍ବାଧିକ ରହିଛି। ବୁଧବାର ୟୁପିରେ 168, ହରିୟାଣାରୁ 310, ଦିଲ୍ଲୀରେ 1000 ଉପରେ କରୋନା, ଅର୍ଥାତ୍ 1009 ମାମଲା ଆସିଛି। ଏହିପରି ସମୟରେ ଦିଲ୍ଲୀରେ ସଂକ୍ରମଣ ବୃଦ୍ଧିକୁ ନେଇ ଚିନ୍ତାଜନକ ରିପୋର୍ଟ ଅଛି। ଓମିକ୍ରନ୍ ହେବାର 9ଟି ଉପପ୍ରଜାତି, ଓମିକ୍ରନ୍ ତା ସହିତ ତା'ର 9ଟି ଉପପ୍ରଜାତି ଯୋଗୁଁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ସଂକ୍ରମଣ ବୃଦ୍ଧି ପାଇଛି। ଏଭଳି ମଧ୍ୟ ଆମେ ନ୍ୟୁଜ୍ ପାଇଥିବା କି ଆଇପିଏଲ୍ରେ ମଧ୍ୟ କରୋନାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଛି। ଦିଲ୍ଲୀ କ୍ୟାପିଟାଲ୍ସର କିଛି ପ୍ଲେୟାର ଯେଉଁମାନେ କି ଏଇ କୋଭିଡ଼୍ର ସଂକ୍ରମଣରେ ପୁଣି ଥରେ ଫସିଛନ୍ତି, ଅର୍ଥାତ୍ ବର୍ତ୍ତମାନ ସମୟରେ ପୁନର୍ବାର କରୋନାର ପ୍ରଭାବ ବିସ୍ତାର ହେବାର ଲାଗିଛି। ତ ଆଶା କରାଯାଉଛି କି ଚତୁର୍ଥ ଲହର ଯାହା ପୂର୍ବାନୁମାନ କରାଯାଉଥିଲା ତାହା ଖୁବ୍ ଶୀଘ୍ର, ଅର୍ଥାତ୍ ଏଇ ବିଗତ ଗୋଟିଏ ମାସ ଭିତରେ ସାରା ଦେଶକୁ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ସମସ୍ତେ ସତର୍କ ରହିବା ସହିତ ନିଜର ଯତ୍ନ ନେବା, ଯାହା ଫଳରେ ଆମେ କରୋନା ମହାମାରୀ ସହିତ ଦୀର୍ଘ 2 ବର୍ଷ ପରେ ଆଜି ବି ଲଢ଼ୁଛେ। ଭଗବାନ ନ କରନ୍ତୁ ଆଗାମୀ ସମୟରେ ମଧ୍ୟ ଲଢ଼ିବାକୁ ପଡ଼ୁ, ତେଣୁ ଆମକୁ ବର୍ତ୍ତମାନ ଠାରୁ ସତର୍କ ରହିବାକୁ ପଡ଼ିବ। ଠିକ୍ ଅଛି, ଥ୍ୟାଙ୍କ ୟୁ।